ମାହାଙ୍ଗାକୁ ଆସିବେ ମୁଖ୍ୟମନ୍ତ୍ରୀ ମୋହନ। ପ୍ରଥମ କରି ମାହାଙ୍ଗାକୁ ଆସନ୍ତା 18 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗସ୍ତ ନେଇ ଆଜି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଏକ ପ୍ରସ୍ତୁତି ବୈଠକର ଆୟୋଜନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ବୈଜୟନ୍ତ ପଣ୍ଡା, କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ବହୁ କେନ୍ଦ୍ରୀୟ ନେତାମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ନେଇ ଆଜି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରେଇଠାରେ ବିଧାୟକ ଶାରଦା ପ୍ରଧାନଙ୍କ ତତ୍ତ୍ୱାବଧାନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କର୍ମୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିଲା। ତେବେ ଆସନ୍ତା 18 ତାରିଖ ଦିନ ନିଶ୍ଚିନ୍ତକୋଇଲି ବ୍ଲକ ଅହମ୍ମଦ ବକ୍ସ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ପାଳନ କରାଯିବ। ଏହି କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହି କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ପୋଡ଼ାମରୀଠାରେ ବିଧାୟକ ଶାରଦା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏକ ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିଲା। କିଭଳି ଭାବେ ବହୁ ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହିବା ସହିତ ଶାନ୍ତି ଶୃଙ୍ଖଳା ସହ ସଭାକୁ ସାଫଲ୍ୟମଣ୍ଡିତ କରିହେବ, ସେ ନେଇ କର୍ମୀମାନଙ୍କ ସହ ବିଧାୟକ ଶାରଦା ପ୍ରଧାନ ଆଲୋଚନା କରିଥିଲେ। ହୀରକ ଜୟନ୍ତୀରେ ଯୋଗ ଦେବାକୁ ଆସୁଛନ୍ତି ଆମ ନିର୍ବାଚନ ମଣ୍ଡଳୀକି, ଆମ ଅଞ୍ଚଳକୁ, ଆମ ଅଞ୍ଚଳର ବିକାଶ ପାଇଁ। ଆମର ମାହାଙ୍ଗାର ନବନିର୍ବାଚିତ ସ୍ୱାଧୀନ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରଧାନ ନିର୍ବାଚିତ ହେଲା ପରେ ଓଡ଼ିଶାରେ ବର୍ତ୍ତମାନ ଗଠିତ ବିଜେପି ସରକାରକୁ ସେ ସମର୍ଥନ ଜଣାଇଛନ୍ତି। ସେଇଥିପାଇଁ ତାଙ୍କ କଥାରେ ଆଗାମୀ 18 ତାରିଖ ଦିନ, ତାଙ୍କର ଅନୁରୋଧରେ ଆଗାମୀ 18 ତାରିଖ ଦିନ ଓଡ଼ିଶାର ନୂତନ ଭାବେ ନିର୍ବାଚିତ ହୋଇଥିବା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରାପଡ଼ାର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ କଟକର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଅହମ୍ମଦ ବକ୍ସ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ଯୋଗ ଦେବେ ଏବଂ ଏ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବା ପାଇଁ ମାନ୍ୟବର ବିଧାୟକଙ୍କ ଅଧ୍ୟକ୍ଷତାରେ ସ୍କୁଲ ପରିସରରେ ଏହା ପୂର୍ବରୁ ଦୁଇଥର ବୈଠକ ହୋଇଯାଇଛି। ପୁରାତନ ଛାତ୍ର ଏବଂ ବର୍ତ୍ତମାନର ଛାତ୍ର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଏବଂ ଅଞ୍ଚଳବାସୀ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରଧାନଙ୍କର ଏହି ଉଦ୍ୟମ ପାଇଁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏବଂ ଶୃଙ୍ଖଳିତ କାର୍ଯ୍ୟକ୍ରମ ପାଇଁ ଆମ ଅଞ୍ଚଳର, ଆମ ପୁରାତନ ଛାତ୍ର ସଂସଦର ଅହମ୍ମଦ ବକ୍ସର ସମସ୍ତ ସହଯୋଗ ରହିବ ବୋଲି ପୁରାତନ ଛାତ୍ର ସଂସଦ ତରଫରୁ ମୁଁ କହୁଛି। Report, news 18 plus.